ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏଇ ଯେଉଁ ଦ୍ୱିତୀୟ ଲହର ରହିଛି, କେତେ ଯେ ମାନେ ଡେଞ୍ଜର ହେଇଛି ତାହା ସମସ୍ତଙ୍କୁ ଜଣା, କିନ୍ତୁ ଆହୁରି ଭିତରେ ସରକାର କ'ଣ ସବୁ ହେରଫେର କରିଛନ୍ତି ନିଶ୍ଚିତ ଭାବରେ ପଦାକୁ ଆସିଛି। ତାରି ଭିତରେ ଭୁବନେଶ୍ୱରରେ ଥିବା ସତ୍ୟନଗର ମଶାଣି ନିଶ୍ଚିତ ଭାବରେ ସତ ଖୋଲିଛି ସରକାରଙ୍କର, କାରଣ ରାଜ୍ୟର ଯେଉଁ ଏବେ ଦ୍ୱିତୀୟ ପର୍ଯ୍ୟାୟ କରୋନା ମହାମାରୀ ସଂକ୍ରମଣର ଭୟାବହ ସ୍ଥିତି ଚାଲିଥିଲା ବେଳେ କୋଭିଡ ସଂକ୍ରମିତ ହୋଇ ରାଜ୍ୟରେ କେତେ ଲୋକ ପ୍ରକୃତରେ ପ୍ରାଣ ହରାଇଛନ୍ତି ତାହା ଏବେ ରହସ୍ୟ ଘେରରେ ରହିଛି। ରାଜ୍ୟରେ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା 6.22 ଲକ୍ଷ ଲୋକ ଅଧିକ ଥିଲାବେଳେ ସଂକ୍ରମିତ, ସେଥିରୁ 2,235 ଜଣ ମୃତ୍ୟୁ ହୋଇଛି ବୋଲି ସରକାରୀ ଭାବେ କୁହାଯାଇଥିଲା ବେଳେ ରାଜଧାନୀ ଯେଉଁ ଭୁବନେଶ୍ୱରରେ ସତ୍ୟନଗର ମଶାଣି ରହିଛି, ସେଠି ଯେଉଁ ଶବ ସଂସ୍କାର ହୋଇଛି ସେଇଠି ହିଁ ଜଣାପଡ଼ିଯାଉଛି କୋଭିଡ ମୃତ୍ୟୁର ସତମିଛ ବୟାନ କରିଦେଉଛି ସରକାରଙ୍କର। କାରଣ ସମଗ୍ର ରାଜ୍ୟ କଥା ଆମେ କହିପାରିବା, ଗତବର୍ଷ ଏପ୍ରିଲ ଶେଷ ସପ୍ତାହରେ କରୋନାର ପ୍ରଥମ ମୃତ୍ୟୁ, ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ମୃତ୍ୟୁ ସଂଖ୍ୟା 1000 ଟପିନଥିବା କୋଭିଡ ଡ୍ୟାସବୋର୍ଡରେ ଉଲ୍ଲେଖ ଥିଲାବେଳେ ସତ୍ୟନଗର ମଶାଣିରେ ହିଁ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ 2619 ଜଣଙ୍କର ଶବ ସଂସ୍କାର ହୋଇଛି। ଦେଖନ୍ତୁ, ସତ୍ୟନଗର ମଶାଣି ଯେଉଁଟା ରହିଛି ଭୁବନେଶ୍ୱର, ସେଇଟା ବିଏମ୍ସି ଅଣ୍ଡରରେ ଯାଉଛି। ସେଠି ତ କେବଳ କରୋନା ପେସେଣ୍ଟ ଆସିନାହାନ୍ତି, ଅଲଗା ମାନେ ପେସେଣ୍ଟ ମଧ୍ୟ ଆସିଛନ୍ତି, ଅଲଗା ଯେଉଁ ଶବକୁ ମଧ୍ୟ ଅଣାଯାଇଛି ସେଠି ଶବଦାହ କରିବା ପାଇଁ। କେତେ ଜଣ ପର୍ଟିକୁଲାର କେତେ ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ତାହା ସରକାରଙ୍କ ପାଖରେ ନାହିଁ। ସରକାର ହୁଏତ ଏହାକୁ ଲୁଚାଇ ଦେବାକୁ ନିଶ୍ଚିତ ଭାବରେ ଚାହୁଁଛନ୍ତି। ଯେଉଁମାନେ ରହିଛନ୍ତି, ଯେଉଁ ଶବଦାହ କରନ୍ତି, ଯିଏ କର୍ମଚାରୀ ରହିଛନ୍ତି, ଯିଏ ପ୍ରଶାସକ ରହିଛନ୍ତି, ତାଙ୍କ ପାଖରେ ରିପୋର୍ଟ ନାହିଁ। କାରଣ ଏମିତି ଓଡ଼ିଶାରେ ଏମିତି କାହିଁକି ହେଉଛି, କ'ଣ ପାଇଁ ହିଁ ଏମିତି ହେଉଛି? ତ ଗତକାଲି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି କେମିତି ହସ୍ପିଟାଲର ସିଚୁଏସନ୍ ଥିଲା, ମାନେ ଲୋକଙ୍କୁ ଠିକ୍ସେ କେୟାର ନେଉନାହାନ୍ତି, ମାରି ଦେଉଛନ୍ତି, ମାନେ ଜାଣିଶୁଣି ଡାକ୍ତରମାନେ ହିଁ ମାରି ଦେଉଛନ୍ତି ରୋଗୀମାନଙ୍କୁ, କାରଣ ତାଙ୍କୁ ଠିକ୍ରେ କେୟାର ନେଉନାହାନ୍ତି, କି ଫ୍ୟାମିଲି ଲୋକଙ୍କୁ ବି ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି। ଯଦି ଫ୍ୟାମିଲି ଲୋକଙ୍କୁ ଏଣ୍ଟ୍ରି କରିବା ପାଇଁ ନେଉନାହାନ୍ତି ତାହେଲେ ନିଜେ କରନ୍ତୁ, ନିଜେ ବି ସେତିକି ଠିକ୍ରେ କେୟାର କରୁନାହାନ୍ତି, ଯେଉଁଥିପାଇଁ ଗୋଟେ ଯେତେବେଳେ କରୋନା ସମୟ ଥାଏ ସେତେବେଳେ ଲୋକ ଗୋଟେ ଡରରେ ଥାଏ, ତାକୁ ସେତିକି ଭଲ ପାଇବା, ତାକୁ ସେତିକି ଟେନସନ୍ ଫ୍ରି କରାଇବା ଦରକାର, କାରଣ ଡାକ୍ତରମାନେ ସେତିକି କରାଉନାହାନ୍ତି। ମିଡ଼ିଆରେ ବହୁତ କିଛି ଦେଖାଯାଉଛି, କରାଯାଉଛି, କିନ୍ତୁ ଭିତର କଥା କିଛି ବହୁତ ଅଲଗା ରହୁଛି ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ବର୍ତ୍ତମାନ ହିଁ ଜଣାଇ ଦେଉଛି ଏଇ ସତ୍ୟନଗର ମଶାଣି ସତ କଥା ହିଁ ଜଣାଇ ଦେଉଛି, ସତ୍ୟ ଖୋଲିଦେଇଛି ଆମେ କହିବାକୁ ଗଲେ ସତ୍ୟନଗର ମଶାଣି ସରକାରଙ୍କର। ଆମେ କହିପାରିବା ଯେଉଁ ରିପୋର୍ଟ ଆସିଛି ସତ୍ୟନଗର ମଶାଣିରୁ, କାରଣ ବହୁତ ହସ୍ପିଟାଲ ଭୁବନେଶ୍ୱରରେ ରହିଛି, ପ୍ରାଇଭେଟ ହସ୍ପିଟାଲ କହିବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିବା, ସେଥିରୁ କିଛି ଲୋକ ସେମାନେ ନେଇଯାଆନ୍ତି ତାଙ୍କ ଘରକୁ, ଆଉ କିଛି ଯାହା ତ ପ୍ରାୟତଃ କରୋନା ସବୁ ଲୋକ ଘରକୁ ନ ନେଇ ପ୍ରାୟତଃ ବିଏମ୍ସି ଅଣ୍ଡରରେ ଯାହା ରହୁଛି ମଶାଣି ସେଠି ହିଁ ସେମାନେ ଦେହ କରିଥାନ୍ତି, କିନ୍ତୁ ମଶାଣି ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପାଖରେ କୌଣସି ନାହିଁ, ମାନେ ଠିକ୍ ଠିକଣା ନାହିଁ, କିଏ କେତେ ଜଣ କେଉଁଟାରେ ମରିଛି କିଛି ବି ରିପୋର୍ଟ ନାହିଁ, କାହିଁକି ନାହିଁ? ଏପଟେ ସରକାର ମାନେ ଇଏ କରିଛନ୍ତି ଯେ ଡିକ୍ଲେୟାର କରିଛନ୍ତି ନାଇଁ, ଯେଉଁମାନେ କରୋନା ରୋଗୀ ସେମାନଙ୍କୁ ପେନ୍ସନ୍ ମିଳିବ, ଜଣଙ୍କ ପାଖରେ ବହୁତ କିଛି ସୁବିଧା ପେନ୍ସନ୍ ବହୁତ କିଛି ମାନେ ସୁବିଧା ମିଳିବାର ଅଛି ଆଗକୁ, କିନ୍ତୁ ଯଦି ଏହିସବୁ ସାର୍ଟିଫିକେଟ୍ ଲୋକଙ୍କ ପାଖରେ ନଥିବ ତାହେଲେ ଜଣେ କେମିତି ମାନେ ଆଗକୁ ଯାଇପାରିବ, କି ମାନେ ଯେଉଁ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଇଛି ତ କିଛିଟା ସରକାରୀ ସାହାଯ୍ୟ ତାଙ୍କୁ କେମିତି ମିଳିବ? ତ ନିଶ୍ଚିତ ଭାବରେ ଏମାନେ ତ ସରକାରୀ ସାର୍ଟିଫିକେଟ୍ ହିଁ ଦେବେ ନାହିଁ, ଗୋଳମାଳ କରିବେ, କାରଣ ଏତେ ହେରଫେର ଯଦି ସବୁକୁ ନେଇକି କରାଯାଉଛି ଆଗକୁ କାହିଁକି କରାଯିବ ନାହିଁ ବୋଲି ନିଶ୍ଚିତ ଭାବରେ କୁହାଯାଉଛି। କାରଣ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।